ଏହା କେତେ ଗୁଡ଼ିଏ ପାଇପ୍ ଓ ଶବ୍ଦ ହ୍ରାସକ ଚଦର ଦ୍ୱାରା ନିର୍ମିତ। ଏହାଦ୍ୱାରା ଇନ୍ଧନର ଦହନରେ ସୃଷ୍ଟ ପ୍ରଦୂଷିତ ଗ୍ୟାସ୍ ନିଷ୍କାସିତ ହୋଇଥାଏ। ଇଞ୍ଜିନରେ ପ୍ରବାହିତ ବାୟୁରେ ଅମ୍ଳଜାନର ପ୍ରତିଶତ ପରିମାଣ ପରିମାପ କରିଥାଏ ଏବଂ ଅମ୍ଳଜାନ ଉତ୍ପ୍ରେରକ ବ୍ୟବସ୍ଥା ବ୍ୟବହାର କରାଯାଇ ଶବ୍ଦ ଓ ପ୍ରଦୂଷଣ ମାତ୍ରାକୁ ହ୍ରାସ କରାଯାଇଥାଏ। କାମ୍ସାପ୍ ଘୂର୍ଣ୍ଣୟମାନ ଦଣ୍ଡ ଦ୍ୱାରା ଇଞ୍ଜିନର ପ୍ରବେଶ ଓ ନିଷ୍କାସନ ଦ୍ୱାରା ପରଦା କାର୍ଯ୍ୟକ୍ଷମ ହୋଇଥାଏ। ଗିଅର ଦ୍ୱାରା ଶକ୍ତି ପ୍ରବାହିତ ହୋଇ ତୈଳ ପମ୍ପକୁ ଘୁରାଇଥାଏ। ତୈଳ ପମ୍ପର ଘୂର୍ଣ୍ଣନ ଫଳରେ ତୈଳ ଟାଙ୍କିକୁ ତୈଳ ପ୍ରବାହିତ ହୁଏ। ତୈଳ ପ୍ରବାହିତ ହୋଇ ତୈଳ ପ୍ରକୋଷ୍ଠରେ ପହଞ୍ଚିଥାଏ। କ୍ରାଙ୍କ୍ସାଫ୍ଟ ଦ୍ୱାରା ଗତିଶୀଳ ହୋଇଥାଏ। କ୍ରାଙ୍କ୍ସାଫ୍ଟର ଗୋଟିଏ ଘୂର୍ଣ୍ଣନରେ କ୍ରାଙ୍କ୍ସାଫ୍ଟର ଅର୍ଦ୍ଧବୃତ୍ତାକାର ଘୂର୍ଣ୍ଣନ ହୋଇଥାଏ। କ୍ରାଙ୍କ୍ସାଫ୍ଟରେ ଥିବା କାମ୍ ଲୁପ୍ ଟାପେଟର ଉପରି ଭାଗରେ ଖଞ୍ଜା ଯାଇଥାଏ, ଯେପରି ଲୁପ୍ ବକେଟର ଚାରିପାଖରେ ଘୂରିବା ସହ ବକେଟକୁ ନିମ୍ନକୁ ଠେଲିଥାଏ, ଫଳରେ ପ୍ରବେଶ ଦ୍ୱାର ପଥ ଭଲ୍ଭ ଖୋଲା ଯାଇଥାଏ। ଏଠି କୁହାଯାଇଛି ଯଦି କ୍ୟାମ୍ ରହିବା ଦ୍ୱାରା କ୍ୟାମ୍ ଉପରେ ଲାଗି ରହିଥାଏ ଆମର କ'ଣ ନା କ୍ୟାମ୍ସାଫ୍ଟ। ଏହାଦ୍ୱାରା କ୍ୟାମ୍ସାଫ୍ଟ ଦ୍ୱାରା ଟେପେଟ ଆମର ତଳ ଉପରେ ହୁଏ, ଯାହାଦ୍ୱାରା କି ଟେପେଟ ଯଦି ତଳ ଉପରେ ହେବ ତାଦ୍ୱାରା ଆମର ଭଲ୍ଭ ମଧ୍ୟ ଖୋଲିବ ଏବଂ ବନ୍ଦ ହେବ, ଯାହାଦ୍ୱାରା କି ପେଟ୍ରୋଲ ଏବଂ ଏୟାର ପ୍ରବେଶ କରିବ ଏବଂ ଧୂଆଁ ମଧ୍ୟ ବାହାରକୁ ଆସିବ। ତ ଏହାକୁ କୁହାଯାଉଛି କ୍ୟାମ୍ ଲୁବ୍ ଆଣ୍ଡ ଟାପେଟ୍। କ୍ୟାମ୍ ଲୁବ୍ ଗତିଶୀଳ ଅବସ୍ଥାରେ ଭାଲ୍ଭ ଢାଙ୍କୁଣୀକୁ ଲିଭର ଉପରକୁ ଦେଲେ ଫଳତଃ ଠେଲାଦଣ୍ଡ ପୁସ୍ ରୋଡ଼ ୱର୍କର ଲିଭର ଦଣ୍ଡ ଉପରକୁ ଗତିଶୀଳ ହୋଇଥାଏ। ଏପରି ଗତିଶୀଳ ଅବସ୍ଥାରେ ଠେଲା ଦଣ୍ଡ ବା ପୁସ୍ ରୋଡ଼ ଭାଲ୍ଭ ଦଣ୍ଡକୁ ନିମ୍ନମୁଖୀ ଗତିଶୀଳ କରାଇଥାଏ, ଯାହାଦ୍ୱାରା ଭଲ୍ଭ ଢାଙ୍କୁଣୀ ଖୋଲିବା ସହଜ ହୋଇଥାଏ। ଏବେ ଦେଖିବା ପିଲେ କ୍ରାଙ୍କ୍ ଖୋଳ ସିଲିଣ୍ଡର ଆଧାରର ଏବଂ ସମନ୍ୱିତ ଅଂଶ। ଏହା କ୍ରାଙ୍କ୍ସାଫ୍ଟକୁ ଖୋଳ ମଧ୍ୟରେ ଧାରଣ କରିଥାଏ। କ୍ରାଙ୍କ୍ସାଫ୍ଟ ମୁକ୍ତ ଭାବରେ ଘୂରିଥାଏ, ଫଳତଃ ଉତ୍ପନ୍ନ ଶକ୍ତି ଘୂର୍ଣ୍ଣାୟମାନ ଚକ୍ରକୁ ଘୂରାଇବା ନିମନ୍ତେ ପ୍ରବାହିତ ହୋଇଥାଏ। ତ ଇଏ ହେଉଛି ଆମର କ୍ରାଙ୍କେସ୍, ଯାହାକି କ୍ରାଙ୍କ୍ସାଫ୍ଟକୁ ଘୋଡ଼େଇକି ରଖିଥାଏ, ଯାହାଦ୍ୱାରା କି ସେ କାମ କାର୍ଯ୍ୟକାରିତା ହୋଇଥାଏ ଏବଂ ଏହା କ୍ରାଙ୍କ୍ ଖୋଳ ବୋଲିକି ଏହାକୁ କୁହାଯାଏ। ଏବେ ଦେଖିବା ୱାଟର ପମ୍ପ ଆଣ୍ଡ ୱାଟର ଜ୍ୟାକେଟ୍, ପାଣି ପମ୍ପ ଏବଂ ପାଣି ଡବା। ପାଣି ପମ୍ପ ରେଡିଏଟର ଇଞ୍ଜିନ ଶୀତଳକ ଯନ୍ତ୍ର। ରେଡିଏଟରରୁ ଜଳ ସଂଗ୍ରହ କରି ଇଞ୍ଜିନର ସିଲିଣ୍ଡର ମଧ୍ୟକୁ ପ୍ରବାହ ଛିଦ୍ର ପଥ ଦେଇ ଏକ ନିର୍ଦ୍ଦିଷ୍ଟ ଚାପରେ ଯୋଗାଇଥାଏ। ଏହାଦ୍ୱାରା ଉତ୍ପନ୍ନ ତାପ ବିକିରଣ ହେବା ସହିତ ଇଞ୍ଜିନ ଥଣ୍ଡା ରହେ। ଇଞ୍ଜିନର ତାପମାତ୍ରା ନିୟନ୍ତ୍ରିତ ହେବା ସହିତ ତାହା ଦୀର୍ଘସ୍ଥାୟୀ ଓ କାର୍ଯ୍ୟକ୍ଷମ ହୋଇଥାଏ। ଏଥିରେ ଚିତ୍ର ଦେଖିବା ବୋଲି ଯେ ଏଠି ଆମର ରହିଛି ସେଣ୍ଟ୍ରିଫ୍ୟୁଗାଲ ପମ୍ପ, ଯେଉଁ ପମ୍ପ ଦ୍ୱାରା କ'ଣ ହେଉଛି ନା ପାଣି ଆମର ରେଡିଏଟରରୁ ସବୁବେଳେ ଆବଜର୍ପସନ୍ ହୋଇକରି ସିଲିଣ୍ଡର ଚାରିପାଖ ଦେଇ ଗତି କରେ, ଯାହାଦ୍ୱାରା କି ଇଞ୍ଜିନକୁ ଥଣ୍ଡା ରଖେ ଏବଂ ଏହା କାର୍ଯ୍ୟକ୍ଷମ ହୋଇଥାଏ। ତ ଏଇଠି ସେଣ୍ଟ୍ରିଫ୍ୟୁଗାଲ ପମ୍ପ ଲାଗିଛି, ଏ ସେଣ୍ଟ୍ରିଫ୍ୟୁଗାଲ ପମ୍ପ ଦ୍ୱାରା କାର୍ଯ୍ୟକାରୀ ହୋଇଥାଏ।
ରେଡିଏଟର୍ ମଧ୍ୟରେ ଥଣ୍ଡା ତରଳ ଭର୍ତ୍ତି କରାଯାଏ। ତରଳରୁ ଉତ୍ପନ୍ନ ତାପର ବିକିରଣ ଫଳରେ ଇଞ୍ଜିନ୍ ଥଣ୍ଡା ରହେ। ରେଡିଏଟର୍ର ଦୁଇ ମୁଣ୍ଡ ଯଥା ଉପର ଓ ତଳ ମୁଣ୍ଡରେ ଦୁଇଟି ଟାଙ୍କି ଥାଏ। ଉପର ଟାଙ୍କି ରେଡିଏଟର୍ ମଧ୍ୟ ଭାଗ ଦେଇ ଏକ ପ୍ରବାହ ପଥ ଦ୍ୱାରା ନିମ୍ନ ଭାଗରେ ଥିବା ଟାଙ୍କି ସହ ସଂଯୁକ୍ତ ହୋଇଥାଏ। ଏହାଦ୍ୱାରା ତାପ ବିକିରଣ ସହଜ ହୋଇଥାଏ। ତାପ ନିର୍ଗମନ ଫଳରେ ଇଞ୍ଜିନ୍ ଥଣ୍ଡା ରହେ। ତ ଇଏ ସରିଲା ଆମ ରେଡିଏଟର୍। ବର୍ତ୍ତମାନ ଦେଖିବା ଘୂର୍ଣ୍ଣୟମାନ ଚକ୍ର। ଏବେ ପଢ଼ିବା ଆମେ ଫ୍ଲାଏହ୍ୱିଲ୍ ଘୂର୍ଣ୍ଣାୟମାନ ଚକ୍ର। ଫ୍ଲାଏହ୍ୱିଲ୍ କ୍ରାଙ୍କସାଫ୍ଟ ସହ ଦୃଢ଼ ଭାବରେ ସଂଯୁକ୍ତ ହୋଇଥାଏ। ଶକ୍ତି ଉତ୍ପନ୍ନ ଧକ୍କା ବା ପାୱାର ଷ୍ଟ୍ରୋକ୍ ସମୟରେ ଯେତେବେଳେ ପିଷ୍ଟନ୍ ଆମ ଉପରକୁ ଯାଏ ତ ସେଠି ପାୱାର ଷ୍ଟ୍ରୋକ୍ ହୁଏ। ତ ସେ ପାୱାର ଷ୍ଟ୍ରୋକ୍ ସମୟରେ ସୃଷ୍ଟ ବଳ ଘୂର୍ଣ୍ଣାୟମାନ ଚକ୍ରଠାରେ ସଞ୍ଚିତ ବା ସଞ୍ଚିତ ହୋଇଥାଏ ହୋଇ ରହେ। ପରେ ସଞ୍ଚିତ ଶକ୍ତି କ୍ଲଚ୍ ଓ ଗିଅର୍ ବକ୍ସକୁ ସଞ୍ଚରିତ ହୋଇଥାଏ। ଯେଉଁ ପାୱାର ଉତ୍ପନ୍ନ ହୁଏ ଦେଖାଯାଉଛି ଚିତ୍ରରେ, ଚିତ୍ରର ଲେଫ୍ଟ ସାଇଡ଼୍ରେ ଯେଉଁ ହ୍ୱିଲ୍ ଅଛି, ବଡ଼ ହ୍ୱିଲ୍ ଅଛି, ତାକୁ କ'ଣ କହୁଛି ଫ୍ଲାଏହ୍ୱିଲ୍। ତ ସେ ଫ୍ଲାଏହ୍ୱିଲ୍କୁ ପାୱାର ପହଞ୍ଚିଥାଏ। ସେଇଠୁ ଆମର ଗିଅର୍ ବକ୍ସ ବା କ୍ଲଚ୍ ବକ୍ସ କ୍ଲଚ୍ ସିଷ୍ଟମ୍କୁ ପହଞ୍ଚିଥାଏ। ତ ଏହାକୁ ଫ୍ଲାଏହ୍ୱିଲ୍ କୁହାଯାଏ ବା ଘୂର୍ଣ୍ଣାୟମାନ ଚକ୍ର ବୋଲି କୁହାଯାଏ। ଏହାକୁ କୁହାଯାଏ ନିୟନ୍ତ୍ରକ ଗଭର୍ଣ୍ଣର। ଗଭର୍ଣ୍ଣର ମାନେ ଯେଉଁଟାକି ଆମର ଗାଡ଼ିର ଏକ ସିଷ୍ଟମ୍ ରହିଛି, ଯେଉଁଟାକି କ୍ରାଙ୍କସାଫ୍ଟର ଗତି ଫଳରେ ନିୟନ୍ତ୍ରକ ଗଭର୍ଣ୍ଣର କାର୍ଯ୍ୟକ୍ଷମ ହୋଇଥାଏ। ଯେତେବେଳେ ଆମର କ୍ରାଙ୍କସାଫ୍ଟ ଗତି କରେ ତ ସେଇଠି ଗଭର୍ଣ୍ଣର କାମ ହେଉଛି। ପେଟ୍ରୋଲ ଇନ୍ଧନ ବ୍ୟବହୃତ ଇଞ୍ଜିନ୍ରେ ଗଭର୍ଣ୍ଣର ନିୟନ୍ତ୍ରକ ବ୍ୟବସ୍ଥା ଚାର୍ଜ ପ୍ରବାହକୁ ନିୟନ୍ତ୍ରଣ କରିଥାଏ। ତ ପେଟ୍ରୋଲ ଇଞ୍ଜିନ୍ ରହିଛି, ସେ ପେଟ୍ରୋଲ ଇଞ୍ଜିନ୍ରେ ବ୍ୟବହୃତ ଇଞ୍ଜିନ୍ରେ ଗଭର୍ଣ୍ଣର ମୁଖ୍ୟ ଭୂମିକା ରହିଛି। ତ ସେ ନିୟନ୍ତ୍ରଣ କରେ, ଚାର୍ଜ ପ୍ରବାହକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ଡିଜେଲ ଇଞ୍ଜିନ୍ରେ ଏହା ଇନ୍ଧନର ପରିମାଣକୁ ନିୟନ୍ତ୍ରଣ କରି ଇଞ୍ଜିନ୍କୁ ଏକ ସ୍ଥିର ବେଗରେ ଗତିଶୀଳ କରିଥାଏ। କିନ୍ତୁ ଡିଜେଲ ଇଞ୍ଜିନ୍ରେ କ'ଣ ହେଉଛି ନା, ଡିଜେଲ ଇଞ୍ଜିନ୍ରେ ଇନ୍ଧନ ବା ଡିଜେଲକୁ ତା'ର ପରିମାଣକୁ ନିୟନ୍ତ୍ରଣ କରେ, କେତିକି ଆମର ସିଲିଣ୍ଡରକୁ ଯିବ, କେତିକି ଇଞ୍ଜିନ୍ରେ କାମରେ ଲାଗିବ ଡିଜେଲ, ସେତିକି ଡିଜେଲକୁ ସିଏ ପଠାଇଥାଏ। ତ ଗଭର୍ଣ୍ଣର କାମ ହେଉଛି ଏଇଟା, ବା ଗତିଶୀଳକୁ ବା ସେ ଡିଜେଲ ଇଞ୍ଜିନ୍ର ସେ ବେଗକୁ, ଯେଉଁ ଇନ୍ଧନର ବେଗକୁ ସେ ନିୟନ୍ତ୍ରଣ କରିଥାଏ। ତ ଏହାକୁ ଗଭର୍ଣ୍ଣର କୁହାଯାଏ। କିନ୍ତୁ କୁହାଯାଉଛି ଯେ ଗଭର୍ଣ୍ଣର ସାଧାରଣତଃ ଇଣ୍ଟର୍ନାଲ୍ କମ୍ବିସନ୍ ଇଞ୍ଜିନ୍ ଗୁଡ଼ିକର ବ୍ୟବହାର କରାଯାଉଛି। ଇଣ୍ଟର୍ନାଲ୍ ମାନେ କ'ଣ ବୁଝିପାରୁଛୁ ବୋଲି, ଇଣ୍ଟର୍ନାଲ୍ ମାନେ ହେଉଛି ଇଞ୍ଜିନ୍ର ଭିତରେ, ଆଉ ଏକ୍ସଟର୍ନାଲ୍ ହେଉଛି ଇଞ୍ଜିନ୍ର ବାହାର। ବର୍ତ୍ତମାନ ପଢ଼ିବା କାର୍ବୋରେଟର ବା କାର୍ବୋରେଟରକୁ ଓଡ଼ିଆରେ କୁହାଯାଉଛି ଇନ୍ଧନ ଓ ବାୟୁ ମିଶ୍ରଣ ଯନ୍ତ୍ର। ଇନ୍ଧନର ଓଜନ ଓ ଗତି ଅନୁସାରେ କାର୍ବୋରେଟର ଆବଶ୍ୟକ ପରିମାଣର ଇନ୍ଧନ ଓ ବାୟୁର ମିଶ୍ରଣକୁ ପ୍ରବାହ କରିଥାଏ। ପେଟ୍ରୋଲ ଇଞ୍ଜିନ୍ର କାର୍ବୋରେଟର ଇନ୍ଧନ ପ୍ରବେଶ ପଥରେ ସଂଯୁକ୍ତ ହୋଇଥାଏ। ଇନ୍ଧନ ଓ ବାୟୁର ମିଶ୍ରଣ ଥ୍ରଟାଲ୍ ଭଲ୍ଭ ଦ୍ୱାରା ନିୟନ୍ତ୍ରଣ ହୁଏ। ଥ୍ରଟାଲ୍ ଭଲ୍ଭ ତ୍ୱରିତ ଯନ୍ତ୍ରାଂଶ ଏସିଲେଟର ସହ ସଂଯୁକ୍ତ ହୋଇଥାଏ। ତ କୁହାଯାଉଛି ଯେଉଁଟା ଆମର ଇନ୍ଧନ ବ୍ୟବସ୍ଥା ବା କାର୍ବୋରେଟର, କାର୍ବୋରେଟର କାମ ହେଉଛି ଏୟାର ଏବଂ ଫୁଏଲ୍କୁ ଭଲ ଭାବରେ ମିଶାଇବା। ବୁଝିପାରୁଛୁ ବୋଲି ଏୟାର ଏବଂ ଫଏଲ୍କୁ ଭଲସେ ମିଶାଇ କରି ସିଏ ଇଞ୍ଜିନ୍ ମଧ୍ୟକୁ ପ୍ରବେଶ କରିଥାଏ ହେଲା। କାର୍ବୋରେଟରରେ ଥିବା ଥ୍ରଟାଲ୍ ଭଲ୍ଭ ଦ୍ୱାରା ଇନ୍ଧନରେ ଇନ୍ଧନ ଏବଂ ବାୟୁର ମିଶ୍ରଣ ଭଲସେ ହୋଇଥାଏ। ତ୍ୱରିତ ଯନ୍ତ୍ରାଂଶ ଏସିଲେଟର ସହ ସଂଯୁକ୍ତ ହୋଇଥାଏ। କିନ୍ତୁ ଏ ଯେଉଁ ଥ୍ରଟାଲ୍ ଭଲ୍ଭ ସମସ୍ତ ବା କାର୍ବୋରେଟର ଆମ ଏସିଲେଟର ସହିତ କନେକ୍ସନ୍ ହୋଇଥାଏ। ସ୍ପାର୍କ ପ୍ଲଗ୍ର ମୁଖ୍ୟ କାମ କାର୍ଯ୍ୟ ହେଲା ଇଞ୍ଜିନ୍ର ସମ୍ପ୍ରସାରିତ ଧକ୍କା ପରେ ବାୟୁ ଓ ଇନ୍ଧନର ମିଶ୍ରଣ ପ୍ରଜ୍ୱଳନ ତାପମାତ୍ରା ସୃଷ୍ଟି କରିବା। ଏହା ସାଧାରଣତଃ ଦହନ ପ୍ରକୋଷ୍ଠରେ ଥିବା ସିଲିଣ୍ଡର ଶେଷାଗ୍ର ସହ ସଂଯୁକ୍ତ ହୋଇଥାଏ।
यह केवल पेट्रोल इंजिन रे व्यवहृत होता है। कहला जे पेट्रोल इंजिन रे स्पार्क प्लग हुए डीजल इंजिन रे चाप सृष्टि हुए एवं डीजल स्प्रे करा जाए।